हे ସବୁଜିମା, ତୁମ ସବୁଜ କାନ୍ତିରେ ମୋ ଅଥୟ ମନ ବି ଅତି ସହଜରେ ଥୟ ହୋଇଯାଏ। କି ଯାଦୁକର କେଜାଣି, ତାହା ତୁମକୁ ହିଁ ଜଣା। ଫୁଲଟିଏ ଫୁଟିଲେ ଯେମିତି ଭଅଁର ପାଗଳ ପରିକା ତା ପାଖରେ ବୁଲେ, ସତରେ ମୁଁ ବି ସେମିତି ତୁମର ଏ କଅଁଳିଆ ରୂପକୁ ଦେଖି ଆଉ ମୋ ନିଜକୁ ନିଜ ଆୟତ୍ତରେ ରଖିପାରେ ନା। ପ୍ରଥମେ ପ୍ରଥମେ ପ୍ରେମରେ ପଡ଼ିଥିବା ପ୍ରେମିକ ଓ ପ୍ରେମିକା ଯେମିତି ହୁଅନ୍ତି, ଠିକ୍ ସେମିତି ମୁଁ ବି ତୁମ ପ୍ରେମରେ ପାଗଳ ପ୍ରାୟ ହୋଇଯାଏ। ତୁମଠାରୁ କିଛି ପାଇବାର ଆଶା ନାହିଁ, କେବଳ ତୁମ ସୌନ୍ଦର୍ଯ୍ୟକୁ ପିଇବାର ଗୋଟେ ମେଣ୍ଟୁ ନଥିବା ପିପାସା ଅଛି ମୋ ମନରେ। କୁହ ତ, କେବେ ମୋ ଭଳି ପ୍ରେମିକ ପାଇଛ? ହଁ, କାହିଁକି ବା ପାଇବନି? ମୋଠୁ ବି ବଡ଼ ବଡ଼ ପାଗଳ ମିଳିଥିବେ। କି ବା ତୁମ ସୌନ୍ଦର୍ଯ୍ୟରେ ବଶୀଭୂତ ନ ହୋଇ ରହିପାରିବ? ମୋତେ ତ ଲାଗୁଛି 16 ବୟସୀ ଝିଅଟିକୁ ବି ତୁମ ସହ ତୁଳନା କଲେ ସିଏ ଟିକେ ଫିକା ଲାଗିବ। ମୁଁ ତ କବି ରାଧାନାଥ ନୁହଁ କି ଉପେନ୍ଦ୍ର ନୁହଁ। ମନ ଦୁଃଖ କରିବନି, ତୁମକୁ ଉପମା ଦେଇ ସୁନ୍ଦର ପଦଲାଳିତ୍ୟରେ ସଜେଇ ପାରୁନି ବୋଲି କହିବ ଯଦି ନିଶ୍ଚୟ ପ୍ରୟାସ କରିବି। ସେଇ କବିମାନେ ବି ତୁମ ପ୍ରେମରେ ପଡ଼େ ହିଁ ମହାନ ହୋଇଛନ୍ତି ନା। ଏଇ କଥାରେ ନାହିଁ, ପ୍ରେମରେ ପ୍ରେମିକ 7 ସିନ୍ଧୁ ଡେଇଁପାରେ। ମୋତେ ବି ଟିକେ ଭଲ ପାଅ ନା, ଦେଖିବ ଆମ ପ୍ରେମ ବି ସାର୍ଥକତା ପାଇବ। ସମସ୍ତେ ଚର୍ଚ୍ଚା କରିବେ ଆମ କଥା। କ'ଣ କହୁଛ? ନିରୋଳାରେ ଥରେ ଭାବିବ। ମୋ ପ୍ରସ୍ତାବ ବିଷୟରେ ଯାଉଛି, କାଲି ପୁଣି ଆସିବି। ଆଉ ହଁ, ଆସିଲେ ଉତ୍ତର ମାଗିବି, ସେଥିପାଇଁ ପ୍ରସ୍ତୁତ ହେଇକି ଥିବ।